टाइम पास ओडिशा। ସବୁଦିନ ସାହିତ୍ୟ କହିଲେ ସାହିତ୍ୟ ଜୀବନ ଯେମିତି ଚାଲେ ସାହିତ୍ୟ ବି ସେମିତି ଚାଲେ। କାରଣ ଯେ ସାହିତ୍ୟିକ ଜୀବନ ଯାହା ହେଉନା କାହିଁକି ସେ ସାହିତ୍ୟକୁ ଛାଡ଼ି ରହିପାରିବନି। ଏ ଗୃହବନ୍ଦୀ ଭିତରେ ମୁଁ ଯେହେତୁ ଏକା ଅଛି, ମୋ ସହଧର୍ମିଣୀ ନାହାନ୍ତି, ସାଙ୍ଗରେ ଆମେରିକାରେ ଅଛନ୍ତି। ମୋର ଜୀବନ ଚାରୋଟି ଗାମୁଛାରେ ଏବେ ବିତୁଛି। ଦୁଇ ମାସ ହେବ ପ୍ରାୟ ମୁଁ ବାହାରକୁ ବାହାରି ନାହିଁ କହିଲେ ଚଳେ। ଏବଂ ଜୀବନକୁ ଯେମିତି ଭାବରେ ଭିତରେ ଦେଖିବା କଥା, ମୋର ପିଲାଦିନରୁ ଅଭିଳାଷ ଥିଲା ଯେ ମୋତେ ଫାଣ୍ଟମ୍ କମିକ୍ସ ବହୁତ ଭଲ ଲାଗେ। ଜଙ୍ଗଲ ଭିତରେ ଗୋଟେ ଗୁମ୍ଫା ଭିତରେ ଫାଣ୍ଟମ୍ ତା'ର ଲାଇବ୍ରେରୀ କରିଥାଏ, ଏକ ପ୍ରକାର ଗବେଷଣାଗାର ବି ତା ଭିତରେ ଥାଏ। ତା'ର ଗୋଟେ ଧଳା ଘୋଡ଼ା ଥାଏ, କୁକୁର ଥାଏ, କୁକୁର ନାଁ ଡେଭିଲ, ଘୋଡ଼ା ନାଁ ହେଉଛି ହିରୋ। ପିଲାଦିନ ମୋତେ ବହୁତ ଭଲ ଲାଗେ ସେ ଫାଣ୍ଟମ୍ କମିକ୍ସ। ଏବେ ମୁଁ ପରିସ୍ଥିତିରେ ପଡ଼ିକରି ସେମିତି ଫାଣ୍ଟମ୍ ଭଳି ଏକୁଟିଆ ଅଛି କହିଲେ ଚଳେ। କିନ୍ତୁ ଜୀବନରେ କେବେ ଚା କରିନଥିଲି, ଆଗ କହିଦିଏ, କାରଣ ପାରିପାର୍ଶ୍ୱିକ କଥା ପାରିବାରିକ କଥାରୁ ଆରମ୍ଭ ହେବା କଥା। ଘରେ ମୁଁ ଏକା, ସମ୍ପୂର୍ଣ୍ଣ ଏକା। ତଳ ଘରେ ବି ଯିଏ ଥିଲେ ସେ ନାହାନ୍ତି, ପଛପଟେ ବି କେହି ନାହାନ୍ତି, ତେଣୁ ପରିବେଶ ପୁରା ସମ୍ପୂର୍ଣ୍ଣ ଏକା ଏକା ପରିବେଶ। ସବୁ କଥା ମୁଁ ନିଜେ କରୁଛି, ଘର ଓଳେଇବା, ବାସନ ମାଜିବା, ଲୁଗା ସଫା କରିବା, ରୋଷେଇ କରିବା, ପଢ଼ିବା, ଲେଖିବା, ସବୁ କାମ ନିଜେ କରୁଛି ଏବଂ ସମୟ ବାଣ୍ଟି ହୋଇଯାଉଛି। ବହୁତ ପୁରୁଣା ପାଣ୍ଡୁଲିପି ବାକି ହୋଇ ପଡ଼ିଛି, ଯେମିତି ଗଡ଼ଜାତ କାହାଣୀ ମୁଁ 30 ବର୍ଷ ହେଲା ସାରିବି ବୋଲି ସାରିପାରୁନି। ଏବଂ କାହାଣୀ ଆଧାରିତ ଗପଗୁଡ଼ିକ ଯେଉଁଗୁଡ଼ିକ କବିତାରେ ଥିଲା ତାକୁ ଗୀତର ଛନ୍ଦରେ କରିବି ବୋଲି ସେ ମଧ୍ୟ ସରି ଆସିଛି, କିନ୍ତୁ ସେମିତି ପଡ଼ିଛି। କିନ୍ତୁ ଏହି ସମୟରେ ମୋତେ ଇଚ୍ଛା ହେଉଛି ଯେ ପିଲାମାନେ ତ ଅଛନ୍ତି ବନ୍ଦ ହୋଇକି ଘରେ, ବହୁତ ପିଲା, ଆମେ ଯେତେ ମଣିଷ ସେ ତ ଅଧା ପିଲା, ତାଙ୍କ ପାଇଁ ପ୍ରାୟ ଯୋଜନା ନାହିଁ, ସାହିତ୍ୟ ସେମିତି ବେଶୀ କିଛି ନାହିଁ। ତେଣୁ ମୁଁ ସକାଳ ପାଇଲେ ଗୋଟିଏ ନାନାବାୟା ଗୀତ ପିଲାମାନଙ୍କ ପାଇଁ ଓଡ଼ିଆରେ ଲେଖୁଛି ଏବଂ ଯେତେବେଳେ ପାରୁଛି ଇଂରାଜୀରେ ବି ଲେଖୁଛି। ଏବଂ ଗୋଟିଏ ବାଣୀ ମନକୁ ଆସୁଛି, ଯେତେବେଳେ ଏତେ ମଣିଷ ଏତେ ଅସୁବିଧା ଭିତରେ ଅଛନ୍ତି ସାରା ପୃଥିବୀରେ, କାରଣ ସାରା ପୃଥିବୀ ଯେମିତି ବର୍ତ୍ତମାନ ଉପବାସ କରୁଛି, ଏ ମଣିଷର ଯେଉଁ ଭୁଲଭାଲ ପାଇଁ ପ୍ରକୃତି ଉପରେ ଯେଉଁ ମଣିଷର ଯେଉଁ ଆକ୍ରୋଶ, ବର୍ତ୍ତମାନ ପୃଥିବୀ ହିଁ ଉପବାସ କରୁଛି, ଆମେ ଖାଲି ବନ୍ଦ ହୋଇକି ରହିନୁ। ପ୍ରବନ୍ଧ ତ ମୁଁ ଲେଖୁଛି ଖବରକାଗଜ ପାଇଁ, ତା ସାଥିରେ ପିଲାମାନଙ୍କ ପାଇଁ ବେଶୀ ଲେଖିବାକୁ ଚେଷ୍ଟା କରୁଛି ଏବଂ କିଛି କିଛି ଗପ ମଧ୍ୟ ତା'ର ପଞ୍ଜର ତିଆରି କରିଛି। ଆହୁରି ଅନେକ କଥା ଅପେକ୍ଷା କରିକି ଅଛି ଏବଂ ତା ଭିତରେ ପଢ଼ୁଛି ମଧ୍ୟ ପ୍ରଚୁର ଭାବରେ, ବେଶୀ ପଢ଼ୁଛି ପୁରୁଣା କଥା। ଆମର ଅନେକ ପ୍ରକାରର ଅଛି ପ୍ରାଚୀନ ସାହିତ୍ୟ, ମୁଁ ବାଛିକି ତା ଦେହରୁ, କାରଣ ମୁଁ ଯେହେତୁ ଖଣ୍ଡପଡ଼ାର, ଖଣ୍ଡପଡ଼ାର ଦୀନବନ୍ଧୁ ଖାଡ଼ଙ୍ଗା ସେ ଭାଗବତକୁ ଆଉଥରେ ଅନୁବାଦ କରିଥିଲେ ଏବଂ କୁହାଯାଉଥିଲା ଯେ ସେ ହେଉଛି ଆକ୍ଷରିକ ଅନୁବାଦ, ସଂସ୍କୃତ ବ୍ୟାସଙ୍କର ଭାଗବତରେ ସେ ହେଉଛି ଆକ୍ଷରିକ ଅନୁବାଦ। ମୁଁ ତାକୁ ପଢ଼ୁଛି କିନ୍ତୁ ବହୁତ କ୍ଲିଷ୍ଟ ବି ଲାଗୁଛି ସେ। ତେଣୁ ଏଇ ସମୟଟା ମୁଁ କାହା ଦ୍ୱାରା ବେଶୀ ପ୍ରଭାବିତ କହିଲେ ଭାଗବତ ଦ୍ୱାରା ପ୍ରଭାବିତ, କାରଣ ଭାଗବତ ଏଭଳି ଏକ ଗ୍ରନ୍ଥ ଯାହା ଜୀବନକୁ ନେଇ ମଣିଷ ଜୀବନର ପରିଚର୍ଯ୍ୟା, ବିଚାର, ଉଚ୍ଚ ଭାବନା ଏସବୁକୁ ନେଇକି ଭାଗବତ ତିଆରି। ତେଣୁ ଭାଗବତକୁ ଆଧାର କରି ବର୍ତ୍ତମାନ ମୁଁ, ମୋର ସେ ହେଉଛି ପ୍ରିୟ ଗ୍ରନ୍ଥ। ଏହି ସମୟରେ ସବୁ ମଣିଷ ତ ସବୁଆଡ଼େ ହଇରାଣ ହେଉଛନ୍ତି, କିନ୍ତୁ ଇଏ ବୋଧେ ଜୀବନକୁ ଶିଖାଉଛି ଗୋଟେ ନୂଆ କଥା, କାରଣ ମୋ ପାଇଁ କରୋନା ଏବେ ବଡ଼ ଶିକ୍ଷକ ହୋଇଛି। ମୁଁ ନିଜକୁ ନିଜେ ଆବିଷ୍କାର କରିବାରେ ଲାଗିଛି ଏବଂ ନିଜେ ଏକୁଟିଆ ରହିବି ପାରୁଛି, କିନ୍ତୁ ଭାବୁଛି ଯେ ଜୀବନ ପାଇଁ ଆବଶ୍ୟକତାଟା କେତେ କମ୍, କିନ୍ତୁ ଆମେ କେତେ ବଢ଼େଇବାରେ ଲାଗିଛେ। ସାହିତ୍ୟ ନାଁରେ ଆମେ ସମାଜକୁ ନ ଦେଖି ନିଜକୁ ବେଶୀ ଦେଖିବା ଆରମ୍ଭ କରିଛୁ। ଇଏ ସମୟ ସମାଜ ପାଇଁ ଆମେ ବେଶୀ ଭାବିବା, ଆମେ ସାଇ ପଡ଼ିଶୀଙ୍କ କଥା ବେଶୀ ଭାବିବା, କେତେ ହଇରାଣ ହୋଇ ଶ୍ରମିକମାନେ କେତେ କିଏ ମରିଯାଉଛନ୍ତି, କ'ଣ ପରିସ୍ଥିତି ହେଉଛି, ଆମ ପାଖରେ କ'ଣ ସବୁ କଥା ପହଞ୍ଚୁଛି। ଏବେ ତ ମିଛ ଭିଡ଼ିଓ ବହୁତ ଚାଲୁଛି,
ତେଣୁ ଏଇ ସମୟରେ ଯେତେବେଳେ ଆମେ ଗୃହବନ୍ଦୀ ହୋଇକି ଅଛେ, ସେତିକିବେଳେ ଆମକୁ ସାନ୍ତ୍ୱନା ଦେବ ଭଲ ସାହିତ୍ୟ, ଜୀବନବୋଧି ସାହିତ୍ୟ, ସମାଜାଶ୍ରୟୀ ସାହିତ୍ୟ, ଯେ ଆମ ପାଇଁ ନୂଆ ରାହା ଦେବ, ଜୀବନକୁ ନୂଆ ଭାବରେ ବୁଝିବାର ସୁଯୋଗ ଦେବ। ଏ ଗୃହବନ୍ଦୀ ସମୟ ମୋ ପାଇଁ ଆତ୍ମସଚେତନତାର ସମୟ କେବଳ ନୁହେଁ, ଇଏ ମଧ୍ୟ ଆତ୍ମ ଆବିଷ୍କାରର ସମୟ। ହୁଏତ ଏଭଳି ଅନେକଙ୍କ ପାଇଁ ହୋଇଥିବ, କିନ୍ତୁ ଏଭଳି ଏକ ସୁଯୋଗ ପାଇଥିବାରୁ ମୁଁ ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରକୃତରେ ଋଣୀ। ଧନ୍ୟବାଦ, ନମସ୍କାର। ଟାଇମ୍ ପାସ୍ ଦ ଟ୍ରେଣ୍ଡ ସେଟର।